ଯୋଉ ଦି ତିନି ଦିନ ହେଲା ଯୋଉ ଅର୍ଡର୍ରେ କୁହାହଉଛି ତପସ୍ୱିନୀଙ୍କୁ ଘରେ ରହିବା ପାଇଁ କୁହାହେଇଛି 17,000 ଟଙ୍କା କଥା ଛାଡ଼ନ୍ତୁ, ଆଜ୍ଞା ଘରେ ରହିବା ପାଇଁ କୁହାହେଇଛି, ଏଇଟାକୁ ମୁଁ ଜଗିଥିଲି। ତାହେଲେ ଗୋଟେ ପୁଅ ଆସି ପକେଇଦେଲା, ମୁଁ ତାକୁ କହିବାରୁ ବାବୁରାଓ ଯାଉଛି କହୁଥିଲା କଣ୍ଟ୍ରାକ୍ଟର ଫିନାଇ ଦୋକାନରେ ବୋଲି କହିଲେ କ'ଣ ନାଗି ଯେ ଆମେ ତମ ଫ୍ରଣ୍ଟ ଘରେ 7 ପୁଅ ଭଡ଼ା ରହୁଛୁ। ମୁଁ ସେ ନେଇ SDPOଙ୍କୁ କହିଲି, ପ୍ରୋଟେକ୍ସନ ଅଫିସରଙ୍କୁ ବି ଫୋନ୍ କରିଥିଲି, ସେ ଫୋନ୍ ଉଠେଇ ନଥିଲେ। ମୁଁ ଏବେ ଆପଣମାନଙ୍କ ଜରିଆରେ ଶୁଣିବାକୁ ପାଇଲି ଯେ ତାଙ୍କ ଓକିଲ କହୁଛନ୍ତି କ'ଣ ନାଗି ଯେ ଅର୍ଡ଼ର ଲେଖା ହେଇନି ଘରେ ରହିବା ପାଇଁ। 2 ହେଲାଣି ଆଗେ, 3 ହେଲାଣି ମୁଁ ଆଜି ଏଇଟା ଅଛି ଅର୍ଡ଼ର, 2 ହେଲାଣି ଅର୍ଡ଼ର ଲେଖା ହେଇଥିଲା ଘରେ ରହିବା ପାଇଁ, ଆଉ ଆଜି କ'ଣ ଫଟାକ୍ସ ବଦଳି ହେଲା ଯେ ଘରେ ରହିବା ପାଇଁ ଅର୍ଡ଼ର ନାହିଁ? ଏଇଟା ମୋ ପ୍ରତି ଅନ୍ୟାୟ ହେଉଛି ଆଜ୍ଞା, ପୁରାପୁରି ଭାବେ ଏଇଟା ପୁରାପୁରି ଅନ୍ୟାୟ ଚାଲିଛି ଗୋଟେ ଝିଅ ପ୍ରତି। ଆଉ ଆଜି ଗୋଟେ ଝିଅ ଯଦି ମରିଯିବ ନା, ସତ କହୁଛି କେହି ବି ଠିକ୍ସେ ରହିବେନି। ଏମାନେ ଆପଣମାନେ ସବୁ ଜାଣିପାରିଲେ ଯେ ତପସ୍ୱିନୀ କ'ଣ, ପ୍ରମୋଦ କୁମାର ସାହୁ କ'ଣ, ବସ୍ ମସ୍ତ ଖେଳୁଛନ୍ତି, ମୁଁ ଆଉ କିଛି କହିପାରିବିନି।